ଆଜି ଅପରାହ୍ନ 4ଟା ସମୟରେ ଆଲୋଚନାରୁ ଫେରିକି ଆସିଲା ପରେ ଷ୍ଟିଅରିଂ କମିଟିର ତଥା ଓଡ଼ିଶା ପ୍ରାଥମିକ ମହାସଂଘର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ ଷ୍ଟିଅରିଂ କମିଟି ବସିଥିଲା। ଦୀର୍ଘ 2 ଘଣ୍ଟା ଧରି ଏ ଷ୍ଟିଅରିଂ କମିଟି ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ଏବଂ ସବିଶେଷ ତଥ୍ୟ ସବୁ ଷ୍ଟିଅରିଂ କମିଟିର ସଭ୍ୟ ସଭ୍ୟା ମାନେ ମତ ଦେଲେ ଏବଂ ମତ ଅନୁସାରେ ନିଷ୍ପତ୍ତି ହେଲା ଯେ ଆସନ୍ତାକାଲି ବହୁଳ ସଂଖ୍ୟାରେ ମୋ ଭାଇମାନେ ଯେଉଁଠି ଯେଉଁଠି ଯିଏ ଯେଉଁଠି ଅଛ, ସମସ୍ତେ ଆସି ପହଞ୍ଚ। ଯୁଧିଷ୍ଠିର ସାହୁ, ଶୃଙ୍ଖଳା କମିଟି ସଦସ୍ୟ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। ଆଜି ଚତୁର୍ଥ ଦିନର ନିର୍ଯାସ ହେଉଛି ଯେ ଆମ ଷ୍ଟିଅରିଂ କମିଟିର ଯିଏ ମୁଖ୍ୟ, ଏ ଆନ୍ଦୋଳନର ଯିଏ ଆବାହକ ଅଛନ୍ତି ରାମଲାଲ ପଟେଲଜୀ, ଆଜି ଆମକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଏଇ ସନ୍ଧ୍ୟା ସୁଦ୍ଧା ଯେ ଆସନ୍ତାକାଲି ଆମର ଲିଖିତ ପ୍ରତିଶ୍ରୁତି କିମ୍ବା ବିଧାନସଭାରେ ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି ରହିବ ଆମ ଦାବି ସମ୍ପର୍କରେ ଏବଂ ଗୋଟେ ଡେଟ୍ ଲାଇନ୍ ଦେବେ। ତା ସହିତ ଆମକୁ ଚିଠି କରିବେ ଲିଖିତ ପ୍ରତିଶ୍ରୁତି ଆକାରରେ। ସେଥିପାଇଁ ଆଜି ଡେରି ହେବାରୁ ଆମେ ଆସନ୍ତାକାଲି ପାଇଁ ଆମର ଯେଉଁ ଆବାହକ ରାମଲାଲ ପଟେଲଜୀ ନିଷ୍ପତ୍ତି ଗ୍ରହଣ କଲେ ଏବଂ ଷ୍ଟିଅରିଂ କମିଟିର 70 ଜଣ ସଦସ୍ୟଙ୍କୁ ନେଇ ଯେଉଁ ବିରାଟ ସଭା ଗଠନ ହେଲା, ବୈଠକ ଗଠନ ହେଲା, ସେ ବୈଠକର ନିର୍ଯାସ ଆସିଲା, ଆସନ୍ତାକାଲି ସାରା ଓଡ଼ିଶାରୁ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଏବଂ ନିବେଦନ କରାଗଲା। ଏଥିରେ ଆପଣଙ୍କର ଯୋଗଦାନ କାଲି 100ରୁ 100% ରହିବା ଦରକାର। ଗୋଟିଏ ସିଏଲ୍କୁ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜର ଭାଗ୍ୟ ବଦଳାନ୍ତୁ। ଧନ୍ୟବାଦ।